ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ସାମ୍ବାଦିକ ଭବନର ପଛପଟେ। ଏଠି ଦେଖେଇବାକୁ କହୁଛି, ସାମ୍ବାଦିକ ଭବନଟା ଟିକେ ଦେଖନ୍ତୁ। ଏ ସାମ୍ବାଦିକ ଭବନ ଏଠି କେମିତି ଅଛି। ଶାଗୁଆନ ଗଛ ଦେଖନ୍ତୁ, ଶାଗୁଆନ, ଶିଶୁ, ବେଲ, ଏଇଭଳି ଏ ଜାଗାରେ ବହୁତ ଗୁଡ଼ିଏ ଦାମୀ ଗଛ ଲଗା ହେଇଥିଲା, ବନୀକରଣ ହେଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗଛ ଆଣି ସାମ୍ବାଦିକମାନେ ରହି କିଛି ପ୍ରଶାସନିକ ଅଧିକାରୀଙ୍କୁ ଡାକି ଏଠି ବନୀକରଣ କରାଯାଇଥିଲା। କିନ୍ତୁ ଆମର ଯେଉଁ ପେନସନଧାରୀମାନେ ଅଛନ୍ତି ଖୋର୍ଦ୍ଧାରେ, ସେମାନେ ପିତୃତୁଲ୍ୟ ଲୋକ। ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେମାନଙ୍କର ଗୋଟେ ବରିଷ୍ଠ ନାଗରିକ ମଞ୍ଚ ହେଇଛି, ସେଠି ତାଙ୍କୁ ଗୋଟିଏ ଜାଗା ଦିଆହେଇଛି। ତେଣୁ ସାମ୍ବାଦିକଙ୍କୁ ଏଠି ଜାଗା ଦିଆହେଇଛି। ସେମାନେ, ଆମେ ହେଉଛୁ ତାଙ୍କର ପିଲା ପରିକା। ତାଙ୍କର କ'ଣ ଆମେ ଦୋଷ କଲୁ? ସେ ଆସିକି ବର୍ତ୍ତମାନ ଦେଖନ୍ତୁ, ଏ ଜାଗାକୁ ସଫା କରି ଗଛପତ୍ର ସବୁ ନଷ୍ଟ କରି ଏଠି ପଡ଼ିଥିବା 200 ପଥର ତାକୁ ପୋତି ଦେଇଛନ୍ତି। ମୁଁ କହିବି, ମୋର ସହଯୋଗୀ ସେ ଦେଖେଇବେ କିଭଳି ଭାବରେ ପଥର ଏଠି ପୋତା ହେଇଛି। କିଛି ପଥର ଇଏ ମାଟିର ତଳେ ଅଛି, ଆଉ କିଛି ପଥର ଉପରେ ମଧ୍ୟ ପଡ଼ିଛି। ଏପଟେ ଦେଖେଇବି, ଇଏ ପଥର ତ ନଷ୍ଟ କଲେ 200 ପଥର, ସେଥିରେ ମନ ଦୁଃଖ ନାହିଁ। ପଥର ନଷ୍ଟ ହେଇଗଲା, ମନ ଦୁଃଖ ନାହିଁ। କିନ୍ତୁ ଆମେ ଗୋଟେ ଯେଉଁ ଗଛ ସକାଳ ସନ୍ଧ୍ୟାବେଳେ ଆସି ଆମେ ପାଣି ଦେଇ ତାକୁ ବଢ଼େଇଥିଲୁ, ଏଇ ଯେଉଁ ଗଛ ଦେଖନ୍ତୁ, ଏ ଗଛ ଏଇଠି ପଡ଼ିଛି ଦେଖନ୍ତୁ, ତାଳ ଗଛ। ଏଠି ଦେଖନ୍ତୁ ପଡ଼ିଛି ଗୋଟେ ଶିଶୁ ଗଛ, କେଡ଼େ କେତେ ବଡ଼ ଶିଶୁ। ଏଇଭଳିଆ ଶିଶୁ ଗଛଟିଏ ମୁଁ ଏଇ ଶିଶୁ ଗଛଟିକି ଦେଖନ୍ତୁ। ଏଇଭଳି ଶିଶୁ ଗଛଟିଏ ଉତାରିବା ପାଇଁ କେତେ ଦିନ ଲାଗିବ? ସେମାନଙ୍କର ବିବେକକୁ ଟିକେ ବାଧିଲାନି। ସେମାନେ ଏ ଶିଶୁ, ଏଭଳିଆ ଶିଶୁ ଗଛକୁ ଉପାଡ଼ିଛନ୍ତି। ଶାଗୁଆନ ଗଛ ଉପାଡ଼ିଛନ୍ତି। ଦେଖନ୍ତୁ, ଏଠି ତାର ମୂଳ ଅଛି। ଏ ଶାଗୁଆନ ଗଛଟିକି ଭାଙ୍ଗି ଦେଇଛନ୍ତି। ସେଠି ଗୋଟିଏ ଶାଗୁଆନ ଗଛ ମୂଳ ନେଇକି ଉପାଡ଼ିକି ଥୋଇଛନ୍ତି। ଏଠି ପ୍ରାୟ 50ରୁ ଉର୍ଦ୍ଧ୍ୱ ଗଛ, ଆମେ ଯାହାକୁ ନିଜେ ପାଣି ଦେଇକି ବଞ୍ଚେଇଥିଲୁ, ସେ ଗଛକୁ ନଷ୍ଟ କରିଦେଇଛନ୍ତି। ଏମାନେ କ'ଣ ନିଜକୁ ମାନେ ଯେଉଁ ବରିଷ୍ଠ ନାଗରିକ ପେନସନଧାରୀ ଭାବୁଛନ୍ତି ନା ଆତଙ୍କରାଜ ପାଇଁ ଏମାନେ ଆସିଛନ୍ତି ଏଠିକି, ଆମେ ବୁଝିପାରୁନୁ। ଆମେ ତାଙ୍କର କ'ଣ, ସାମ୍ବାଦିକମାନେ କ'ଣ ଦୋଷ କଲେ? ତାଙ୍କ ନାଁରେ କିଛି ଛାପିଲେ, କିଛି ଲେଖିଲେ? କ'ଣ ପାଇଁ ସେମାନଙ୍କର ଏତେ ରାଗ? କ'ଣ ପାଇଁକି ସେମାନେ ଆସିକି ଏତେ ନଷ୍ଟ କଲେ? ଏଠି ଜୋର ଜବରଦସ୍ତ ଗୋଟେ ଜୁଲମ କରିକି ସେମାନେ ଚଲେଇଛନ୍ତି। ତେଣୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ରିକ୍ୱେଷ୍ଟ, ମୋର ସେ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଏଇଭଳି କାର୍ଯ୍ୟରୁ ଟିକେ ନିବୃତ୍ତ ରୁହନ୍ତୁ। ତେଣୁ ଆମେ ସେମାନଙ୍କୁ ସମ୍ମାନ ଦେଉଛୁ ଆଉ ସମ୍ମାନ ଦେବୁ। ଏଇ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ମୁଁ ଅନୁରୋଧ କରୁଛି ଏଇ ଭିଡ଼ିଓ ମାଧ୍ୟମରେ।